ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ଘମାସାନ ଯୁଦ୍ଧ। ଏହାରି ଭିତରେ ଏବେ ଏକ ଖବର ଚିନ୍ତାରେ ପକାଇଛି, ଯୁଦ୍ଧ ସୁନାଦର ଉପରେ ପ୍ରଭାବ ପକାଇଛି। ଲଗାତାର ବଢ଼ି ଚାଲିଛି ସୁନାଦର। ନବରାତ୍ରୀ ପୂର୍ବରୁ ଗୋଟିଏ ସପ୍ତାହରେ ସୁନାଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପାଦର ମଧ୍ୟ 2636 ଟଙ୍କା ବୃଦ୍ଧି ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଖାଲି ସେତିକି ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ଉପରମୁହାଁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ୍ ପିଛା 91 ଡଲାର ରହିଛି। 6 ଅକ୍ଟୋବର ପରଠାରୁ ସୁନା ଦର ଲଗାତାର ବୃଦ୍ଧି ପାଉଛି। 56,549 ଟଙ୍କାରୁ ବୃଦ୍ଧି ପାଇ 58,369 ଟଙ୍କା ଛୁଇଁଲାଣି। ଶୁକ୍ରବାର 10 ଗ୍ରାମ ପିଛା ସୁନା ଦର 69,415 ଟଙ୍କାରେ ବନ୍ଦ ହୋଇଛି। 6 ଅକ୍ଟୋବରରେ ରୂପା ଦର 67,095 ଟଙ୍କା ଥିଲା। 14 ତାରିଖ ବେଳକୁ ଦର 69,731 ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।